ମୁଁ କଳ୍ପନା ମଲ୍ଲିକ, ଘର ରାଜୁରା ଠେଙ୍ଗିଡ଼ିଆ। ମୋ ସ୍ୱାମୀ ଅଜୟ ମଲ୍ଲିକ। ସିଏ 30 ତାରିଖ ଗୁରୁବାରଠୁ ନିଖୋଜ ଅଛନ୍ତି ସେ ମେଳାରୁ। ତ ମୁଁ ଭିଡ଼ିଓ ମାଧ୍ୟମରେ କହୁଛି, ତୁମେ ଯେଠି ବି ଥାଅ ଘରକୁ ଶୀଘ୍ର ଫେରିଆସ। ଛୁଆମାନେ ଖୋଜୁଛନ୍ତି ତୁମକୁ। ବାପା ତୁମେ ଯେଠି ଅଛ ଜଲ୍ଦି ଚାଲି ଆସ, ଆମମାନେ ତୁମକୁ ଖୋଜୁଛୁ ବହୁତ। ଜଲ୍ଦି ଆସ, ଛୋଟିଆ ଛୁଆଟା ଖୁସି ହବ, ଜଲ୍ଦି ଆସ। ବାପା ତୁମେ ଯେଠି ଅଛ ଜଲ୍ଦି ଆସ। ଛୋଟିଆ ଛୁଆଟା ଖୋଜୁଛି, ସବୁବେଳେ ଖୋଜୁଛି, ସମସ୍ତେ ଖୋଜୁଛନ୍ତି। ଏଠି ବି ଥାଉ, ଯେ ଅବସ୍ଥା ଥାଉ, ଯାହା ବି କର, ତାହେଲେ ଜଲ୍ଦି ଟିକେ ଘରକୁ ଫେରିଆସ। ଛୁଆମାନେ ଖୋଜୁଛନ୍ତି, ବୁଢ଼ା ବାପାଟା ଖୋଜୁଛି, ତାଙ୍କ ଦେହ ବଡ଼ ଖରାପ, ତମେ ଶୀଘ୍ର ଫେରିଆସ। ତ ଯେଠି ଅଛ ଟିକେ ଜଣାଅ ଯେ ମୁଁ ଏଇ ଜାଗାରେ ଅଛି, ଏତିକ ଟିକେ ଦୟା କର। ବୁଢ଼ା ବାପା ଖୋଜୁଛି, ଛୁଆମାନେ ଖୋଜୁଛନ୍ତି, ତମେ ଶୀଘ୍ର ଫେରିଆସ। ଟିକେ ଯେଠି ଅଛ ଶୀଘ୍ର ଫେରିଆସ ତମେ।